ବାବୁ ସେ କୋଉଠୁ ମାନେ ଗୋଟେ ଲୁଚିକି ବସିଛି ହେଲେ ହେଲେ ମୁଁ ଜାଣିଦେବୁ ଏମିତି କେତେ ସମୟ ତାଙ୍କଠୁ ଲୁଚିକି ବସିବେ ଅଶୁଭ ମତେ ବହୁତ ଡର ଲାଗୁଛି କିଛି ସମୟ ୱେଟ୍ କର ମୁଁ ଯାଇକି ତମ ପାଖରେ ପହଞ୍ଚି ଓକେ ହଉ ଠିକ୍ ଅଛି ଆପଣ ଟିକେ ଜଲ୍ଦି ଆସନ୍ତୁ ମୁଁ ଜାଣିଛି ତୁ ଏଇଠି କେଉଁଠି ଅଛୁ ତତେ ଭଲରେ ଭଲରେ କହୁଛି ବାହାରିଆ ଆଉ ବେଶୀ ଚାଲାକ ଦେଖେଇବୁ ତ କହୁଛି ଭଲ ହବନି କିଛି ଏଇ ଚାଲ ସମସ୍ତେ ମିଶିକି ଚାରିପଟେ ଖୋଜିବା ଚାଲ ଭାଇ ଏ ତୁ କେଉଁଠି ଅଛୁ ଏ ଜଲ୍ଦି ବାହାର ମୁଁ ଜାଣିଛି ତୁ ଏଇଠି କେଉଁଠି ଅଛୁ ଏ କେଉଁଠି ଅଛୁ ଜଲ୍ଦି ବାହାର ଓ କେଉଁଠି ଅଛୁ ତୁ ଜଲ୍ଦି ବାହାରକୁ ବାହାର କେଉଁଠି ଅଛୁ ତୁ କୁଆଡ଼େ ଗଲୁ ଜଲ୍ଦି ବାହାରକୁ ବାହାର ତା ନହେଲେ ଆବେ ଆମେ କେଉଁଠି ବି ଲୁଚିଛୁ ଆବେ ମୁଁ ଜାଣିଛି ତୁ ଏଇଠି କେଉଁଠି ଅଛୁ ତତେ ଭଲରେ ଭଲରେ କହୁଛି ବାହାରକୁ ପଳେଇଆ ଆବେ କେଉଁଠି ବି ଅଛୁ ଆରେ ମିଳିଲା କେଉଁଠି ସିଏ ନାଇଁ ନାଇଁ ସେ ଏଠି କେଉଁଠି ବି ନାହିଁ ଆବେ ଭଲରେ ଦେଖ ଆରେ ଏଇଠି କେଉଁଠି ଅଛି ସିଏ କୁଆଡ଼େ ସେ ଯିବ ବହୁତ ଡେରି ହେଇଗଲାଣି ମୁଁ ଘରେ ଯାଇ ଯାଇ ପହଞ୍ଚିନି ବୋଲି ଅର୍ଜୁନ ବାବୁ ନିଶ୍ଚୟ ମୋ ପାଇଁ ଟେନସନରେ ଥିବେ ହେଲେ ମୁଁ ଏବେଠୁ କେମିତି ଯିବି ଏମାନେ କିଏ କ'ଣ ଏମାନଙ୍କ ସହ ମୋ ଶତ୍ରୁତା ମୁଁ କିଛି ଭାବିନି ହେ ଭଗବାନ ଏବେ ତୁ ହିଁ ସାହା ଭରସା ପ୍ରଭୁ ହଁ ଅର୍ଜୁନ ବାବୁଙ୍କୁ କଲ୍ କରିକି ମୋତେ ଏସବୁ କଥାଟା ଜଣେଇଦେବାଟା ଠିକ୍ ହବ ମୋତେ ଏଠୁ ବଞ୍ଚନ୍ତୁ ମୋ ପଛରେ ବହୁତ ସାରା ଗୁଣ୍ଡା ପଡ଼ି ଯାଇଛନ୍ତି କ'ଣ ଉଦ୍ଦେଶ୍ୟ ହେଲେ ହେଲେ ଏମାନେ କାହିଁକି ଆଉ କାହା କଥାରେ ମୋ ପଛରେ ପଡ଼ିଛନ୍ତି ମୁଁ କିଛି ବି ଜାଣିନି କିନ୍ତୁ ଏମାନଙ୍କୁ ଦେଖିକି ଲାଗୁଛି କି ଏମାନଙ୍କୁ ତ ଏଇଠି ମାରିଦେବେ ଦିଦି ତମେ ଏମିତି କ'ଣ କହୁଛ ଦେଖ ତମର କେହି କିଛି ବି କରିପାରିବେ ତମେ ଖାଲି ମୋତେ ଏତିକି କୁହ ତମେ କେଉଁଠି ଅଛ ମୁଁ ସେ କୋଠା ମାନଙ୍କଠୁ ଲୁଚିକି ବସିଛି ହେଲେ ହେଲେ ମୁଁ ଜାଣିଦେବୁ ଏମିତି କେତେ ସମୟ ତାଙ୍କଠୁ ଲୁଚିକି ବସିବେ ଅଶୁଭ ମତେ ବହୁତ ଡର ଲାଗୁଛି ଦେଖ ଦିଦି ତମର ଜମା କିଛି ବି ହବନି ତମେ ନିଜ ଉପରେ ଭରସା ରଖ ତମେ ବହୁତ ଷ୍ଟ୍ରଙ୍ଗ କିଛି ସମୟ ୱେଟ୍ କର ମୁଁ ଯାଇକି ତମ ପାଖରେ ପହଞ୍ଚି ଓକେ ହଉ ଠିକ୍ ଅଛି ଆପଣ ଟିକେ ଜଲ୍ଦି ଆସନ୍ତୁ ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।